ଜଗନ୍ନାଥ। ଦେଖନ୍ତୁ, ମୋତେ ଇଚ୍ଛା ଥିଲା ଗ୍ରୀନ୍ କଲର୍ର ରୁଟି ବନେଇବା ପାଇଁକି, କିନ୍ତୁ ମୁଁ ସେଥିପାଇଁ ଯେଉଁ ପାଳଙ୍ଗ ଆଣିଥିଲି, ସେ ପାଳଙ୍ଗଟା ଗ୍ରାଇଣ୍ଡିଙ୍ଗ କଲାବେଳକୁ ଟିକେ ଅଧିକ ପାଣି ହେଇଗଲା। ତେଣୁକରି ମୁଁ ଆଉ ତାକୁ ରୁଟି ବନେଇଲିନି, ପିଠା କରିଦେବି। ସେଥିପାଇଁ ସେଥିରେ ମୁଁ କିଛି ଅଟା ପକେଇଛି, ଚାଉଳ ଚୁନା ପକେଇ ଦେଇଛି। ତା ସହିତ ଆପଣ ଅଲଗା କିଛି ଇନଗ୍ରେଡ଼ିଏଣ୍ଟ ମଧ୍ୟ ଆଡ଼୍ କରିପାରିବେ। ତ ଏଇଟା ମୁଁ କିଛି ପିଆଜ ସେଥିରେ ପକେଇ ଦେଉଛି ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକେଇ ଦେଇଛି। ତ ଏଇସବୁକୁ ଆମେ ପକେଇ ଦେଲା ପରେ ଆପଣ ଚାହିଁଲେ ଟମାଟୋ ମଧ୍ୟ ଆଡ଼୍ କରିପାରିବେ। ତ ଏସବୁ ପକେଇ ସାରିଲା ପରେ ପାଳଙ୍ଗଟା ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଛି, ତାକୁ ଆମେ ଗୋଳେଇ ଦେବା। ଏଥିରେ ମୁଁ ଅଲରେଡ଼ି ଆଗରୁ ମିଶାଇ ଦେଇଛି। ପାଳଙ୍ଗରେ ଆଇରନ୍ ଥାଏ, ଭିଟାମିନ୍ସ ଥାଏ। ତ ଅଳ୍ପ ପାଳଙ୍ଗରେ ବି ଆପଣମାନେ ଏ ପିଠାଟି ବନେଇ ପାରିବେ। ଅଟା ଆଉ ଚାଉଳ ଚୁନା ପକେଇଛି। ଆପଣ ଚାହିଁଲେ ଏଥିରେ ବେସନ ପକେଇ ପାରିବେ। ଆଉ ପିଆଜ ମୁଁ ପକେଇଛି, ଆପଣ ଟମାଟୋ ମଧ୍ୟ ପକେଇ ପାରିବେ। ଦେଖନ୍ତୁ, ଏବେ ବ୍ୟାଟରଟା ରେଡ଼ି ହେଇଗଲା। ଆକୁ ଆମେ କିଛି ସମୟ ପାଇଁକି ଛାଡ଼ିଦେବା। ମୁଁ ଏଥିରେ କିଛି ଟମାଟୋ ମଧ୍ୟ ପକେଇ ନେଉଛି। ଟମାଟୋ ପକାଇବା ପରେ ଆକୁ ଆମେ ଭଲସେ ଗୋଳେଇ ନେବା। ଟମାଟୋଟା ବି ପିଠାରେ ପଡ଼ିଲେ ବି ଟେଷ୍ଟ ଲାଗିବ। ଆପଣ ଚାହିଁଲେ ଅଲଗା ଯାହା ମଧ୍ୟ ଆଡ଼୍ କରିପାରିବେ, ଯେମିତି ଛୋଟ ଛୋଟ ଗାଜର ପିସ୍ ପିସ୍ ଚପ୍ କରି କାଟିକି ପକାଇ ପାରିବେ, ଧନିଆ ପତ୍ର ପକାଇ ପାରିବେ ଆଉ ଜିରା ଗୁଣ୍ଡ ପକାଇ ପାରିବେ। ତାୱାରେ ପିଠା ପକାଇ ସାରିଲା ପରେ ତାକୁ ଏମିତି ଭଲସେ ଚଉତେଇ ନେବା। ଚଉତେଇ ନେଲା ପରେ ତାକୁ ଆମେ ଢାଙ୍କୁଣୀ ଘୋଡ଼େଇ ଦେବା, କାହିଁକି ନା ପିଠାଟା ଜଲ୍ଦି ସିଝିଯିବ। ଆଉ ମୁଁ ପିଠାଟା ଯେହେତୁ ମୋଟା କରି ପକାଇଥିଲି, ଦେଖନ୍ତୁ କେତେ ସୁନ୍ଦର ପିଠା ହେଇଛି ଆଉ ତା'ର କଲର୍ ବି ବହୁତ ବଢ଼ିଆ ହେଇଛି। ବିଶ୍ୱାସ କରିବେନି, ଖାଇଲା ପରେ ବହୁତ ହି ଟେଷ୍ଟି ଲାଗୁଥିଲା। ଆଉ ଆକୁ ଆପଣ ଗରମ ଗରମ ହିଁ ଖାଇବେ, ବହୁତ ଟେଷ୍ଟ ଲାଗିବ। ଥଣ୍ଡା ହେଇଗଲେ ଏତେ ଭଲ ଲାଗିବନି। ଟେଷ୍ଟ ରହିବ, କିନ୍ତୁ ଗରମ ଖାଇବାର ଟେଷ୍ଟ ଅଲଗା। ମୁଁ ଭାବିଲି ଏ ଟେଷ୍ଟଟା କ'ଣ ଏମିତି ଟେଷ୍ଟ ଲାଗୁଛି, କିନ୍ତୁ ଆକ୍ଚୁଆଲି ସେ ଟେଷ୍ଟ ହେଉଛି ପାଳଙ୍ଗର ଟେଷ୍ଟ। ଆଉ ଏଇ ପିଠାଟା ଦେଖିବାକୁ ସୁନ୍ଦର, ବହୁତ ଜଲ୍ଦି ମଧ୍ୟ ହେଇପାରିବ। ଆଉ ଆପଣଙ୍କର ଯେଉଁ ପାଳଙ୍ଗ ପଡ଼ିଛି ଆଉ ସବୁ ଇନଗ୍ରେଡ଼ିଏଣ୍ଟ ପଡ଼ିଛି, ସେଥିରେ ମଧ୍ୟ ଭିଟାମିନ୍ ଭରପୁର ମଧ୍ୟ ରହିବ। ନିଶ୍ଚିନ୍ତ ଏଇ ପିଠାଟିକୁ ବନାନ୍ତୁ ଆଉ ଖାଆନ୍ତୁ। ଦେଖନ୍ତୁ, ଏ ପିଠା କେତେ ସୁନ୍ଦର ହେଇଛି। ମୁଁ ଗୋଟିଏ ପରେ ଗୋଟେ ପିଠା ପକାଇ ଚାଲିଥିଲି ଆଉ ଦେଖନ୍ତୁ, ଏ ପିଠା କେତେ ସୁନ୍ଦର ହେଇଛି। ଆଉ ଏଇ ପାଳଙ୍ଗକୁ ଆପଣ ଚକୁଳି ଆଣରେ ମଧ୍ୟ ମିକ୍ସ କରି ଏମିତି ପିଠା ବନେଇ ପାରିବେ। ଏ ପିଠା ବହୁତ ସୁନ୍ଦର ଆଉ ବହୁତ ଟେଷ୍ଟି। ବାସ୍ତବରେ ଦେଖିବାକୁ ଗଲେ ପ୍ରକୃତି ଆମ ପାଇଁକି ମେଡ଼ିସିନ ଭରି ରଖିଛି। ପାଳଙ୍ଗରେ ଯେତିକି ଭିଟାମିନ୍ସ ଅଛି, ଯଦି ଗୋଟେ ଲୋକ ସଠିକ୍ ଭାବରେ ଶାଗ ଆଉ ପ୍ରକୃତି ପରିବେଶରେ ମିଳୁଥିବା ପନିପରିବା, ଫଳ ଖାଇବ, ସେ ସୁସ୍ଥ ରହିବ, ତାର ଶରୀର ସୁସ୍ଥ ରହିବ ଆଉ ମେଡ଼ିସିନ ଯାଇକିରି ବାହାରୁ ଖାଇବାକୁ ପଡ଼ିବନି। ଆଜିକାଲିର ଦୁନିଆରେ ନା ଲୋକମାନେ କ'ଣ କରୁଛନ୍ତି, ପ୍ରକୃତି ଠାରୁ ଯେତେ ଦୂରେଇ ଦୂରେଇ ଯାଉଛନ୍ତି, ସେତେ ମେଡ଼ିସିନ ଖାଉଛନ୍ତି ଆଉ ଦେହ ମୁଣ୍ଡ ଖରାପ ହେଉଛି। ଦେଖନ୍ତୁ, ଏ ଖାଦ୍ୟଟା କେତେ ସୁନ୍ଦର ହେଇଛି ଆଉ ଭିଟାମିନ୍ସ ବି ଅଛି। ତେଣୁକରି ଆପଣମାନେ ମଧ୍ୟ ପ୍ରକୃତି ସହିତ ଜଡ଼ିତ ରୁହନ୍ତୁ।